ଆପଣ କ'ଣ ବିଶ୍ୱାସ କରିବେ ଯଦି କିଏ କହେ ସେ ଝିଅ ଦିନରେ ପଥର ରାତିରେ ଜୀବନ୍ତ ହୋଇଯାଏ ବୋଲି? ସେ ସାଧାରଣ ଝିଅ ନଥିଲା, ସେ ଥିଲା ଏକ ଇଚ୍ଛାଧାରୀ ନାଗୁଣୀ। ନମସ୍କାର, ମୁଁ ଆଲୋକ ଆପଣ ସମସ୍ତଙ୍କୁ ଇନକ୍ରିଏସନର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି। ସେଇଦିନ ଜଙ୍ଗଲର ଘନ ଅନ୍ଧକାର ଭିତରେ ବର୍ଷା ପବନର ଆଢୁଆଳରେ କିଛି ଏପରି ଘଟି ଯାଇଥିଲା ଯାହା ଆଜି ପର୍ଯ୍ୟନ୍ତ ଅବିଶ୍ୱସନୀୟ ଓ ଅପରିକଳ୍ପିତ। ହରିପୁର ରାଜପରିବାରର ରାଜକୁମାର ବାହାରେ ବହୁତ ବର୍ଷ ରହିବା ପରେ ନିଜ ଜନ୍ମସ୍ଥାନକୁ ଫେରି ଆସିଥାନ୍ତି। ସେଦିନ ସକାଳେ ହଠାତ୍ କିଛି କାମ ପଡ଼ିବାରୁ ବାହାରକୁ ଯିବାକୁ ପଡ଼େ। ଗଲାବେଳେ ମାଙ୍କର ଆଶୀର୍ବାଦ ନେଇ ବାହାରି ପଡ଼ନ୍ତି। ଅନେକ ବାଟ ଗଲା ପରେ ପାଳି ଆସେ ସେଇ ଜଙ୍ଗଲ ରାସ୍ତାର। ସେତେବେଳକୁ ପ୍ରାୟ ସନ୍ଧ୍ୟା ହୋଇ ଆସୁଥାଏ। ହଠାତ୍ ଆକାଶରେ କଳାହାଣ୍ଡିଆ ବାଦଲ ସହ ଜୋରରେ ଝଡ଼ ବର୍ଷା ଆରମ୍ଭ ହୋଇଗଲା। ଭାଗ୍ୟକୁ ରାଜକୁମାରଙ୍କର ଗାଡ଼ିଟି ଖରାପ ହୋଇଗଲା। ଜଙ୍ଗଲ ମଝିରେ ଏଭଳି ଅବସ୍ଥା ତାଙ୍କୁ ଟିକେ ବିଚଳିତ କରିଥିଲା, କିନ୍ତୁ ସେ ସବୁକୁ ଖାତିର ନ କରି ବାହାରକୁ ଯାଇ ରାତ୍ରି ରହଣି ନିମନ୍ତେ ସେ ସୁରକ୍ଷିତ ସ୍ଥାନ ଖୋଜିବାକୁ ଲାଗିଲେ। ରହିବା ପାଇଁ ଜାଗା ଖୋଜୁ ଖୋଜୁ ସେ ଦେଖିଲେ ଏକ ରହସ୍ୟମୟ ନୀଳ ଲାଇଟ୍ ଆଉ କିଛି ଅଜଣା ଧ୍ୱନି ସତେ ଯେପରି ତାଙ୍କୁ ଡାକୁଥିଲା ଭିତରକୁ ଆସିବାକୁ। ସେଭଳି ଦୃଶ୍ୟ କେବେ ଦେଖିନଥିଲେ। କୌତୂହଳ ପୂର୍ବ ସେ ଚାଲିଗଲେ ସେଇ ଭଗ୍ନ ମନ୍ଦିରର ଭିତରକୁ। ଭିତରେ ଯାଇ ସେ ଯାହା ଦେଖିଲେ ତାହା ତାଙ୍କୁ ତାଙ୍କ ମାଙ୍କର କହିଥିବା କଥା ମନେ ପଡ଼ିଗଲା। ସେ ଦେଖିଲେ ଏକ ନାଗଦେବୀ ମୂର୍ତ୍ତି ଓ ତାଙ୍କ ଚତୁଃପାର୍ଶ୍ୱରେ ଅନେକ ପଥର ନାଗ। ଏଇ ଦେବୀଙ୍କ ପଛପଟୁ ଆସୁଥିବା ନୀଳ ଲାଇଟ୍। ସେ ଏସବୁକୁ ଆଶ୍ଚର୍ଯ୍ୟ ଭାବେ ଦେଖିବା ବେଳେ ହଠାତ୍ ଏକ ଦିବ୍ୟ କନ୍ୟା ପଛପଟୁ ବାହାରି ଆସି ତାଙ୍କର ଅଧା ଶରୀର ମଣିଷ ଓ ଅଧା ନାଗ। ତ୍ୱଚା ସମ୍ପୂର୍ଣ୍ଣ ନୀଳ ଏବଂ ଆକର୍ଷଣୀୟ ଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ତଥା ଭୟଭୀତ ହୋଇଯାଇଥିଲେ। ପ୍ରଥମେ ନାଗଦେବୀ ତାଙ୍କୁ ଡରାଇବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଲେ ରାଜକୁମାର ହିଁ ତାଙ୍କ ସମସ୍ୟାର ସମାଧାନ କରିପାରିବେ। ପରବର୍ତ୍ତୀ ସମୟରେ ରାଜକୁମାରକୁ ଶାନ୍ତ ଓ ବଶୀଭୂତ କରିନେଲେ। କିଛି ସମୟ ପରେ ଉଭୟଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା ପାଇଁ ପରସ୍ପର କଥା ହୋଇ ଏଭଳି ଏକ ଅଜଣା ରାଜ୍ୟରେ ହଜି ଯାଇଥିଲେ। ଯଦି ସକାଳ ହୋଇନଥାନ୍ତା ହୁଏତ ସେମାନେ ପରସ୍ପର ସବୁଦିନ ପାଇଁ ଏକ ହୋଇଯାଇଥାନ୍ତି। ହଠାତ୍ ସେତେବେଳେ ସୂର୍ଯ୍ୟକିରଣ ନାଗୁଣୀ ଉପରେ ପଡ଼ିଲା। ସେ ଦୌଡ଼ିଗଲା ମନ୍ଦିର ଭିତରକୁ। ରାଜକୁମାର କିଛି ବୁଝି ନ ପାରି ସେଇ ନାଗୁଣୀ ପଛରେ ଦୌଡ଼ିଲେ। ସେ ଦେଖିଲେ ହଠାତ୍ ସେଇ କନ୍ୟା ପଥର ପାଲଟି ଗଲା। ସେ କିଛି ବୁଝି ନ ପାରି ନିରାଶ ତଥା ଅନେକ ପ୍ରଶ୍ନ ମନରେ ନେଇ ସେଇ ଭଗ୍ନ ମନ୍ଦିର ଭିତରୁ ବାହାରି ଆସିଲେ ଓ ଅନ୍ୟ ଏକ ଗାଡ଼ି ସାହାଯ୍ୟରେ ଚାଲିଗଲେ ନିଜ ଉଆସକୁ। ସେଦିନ ରାତିରେ ସେ ଶୋଇଥାନ୍ତି, ହଠାତ୍ ଚମକି ଉଠି ପଡ଼ିଲେ। ତାଙ୍କୁ ଏମିତି ଲାଗିଲା ସତେ ଯେପରି ତାଙ୍କୁ କିଏ ଡାକୁଛି। ସେ ଉଠିଲେ ଏବଂ ସିଧା ଚାଲିଗଲେ ସେଇ ଭଗ୍ନ ମନ୍ଦିର ପାଖକୁ। ଦେଖିଲେ ସେଇ ନାଗକନ୍ୟା ଯେ ସେଦିନ ସକାଳେ ପଥର ମୂର୍ତ୍ତି ପାଲଟି ଯାଇଥିଲା। ତା ପାଖକୁ ଗଲେ ତାକୁ ପଚାରିଲେ, ପ୍ରକୃତରେ ତମେ କିଏ? ସେ କହିଲେ, ମୁଁ ନାଗଲୋକର ରାଜକୁମାରୀ ଶିବନ୍ୟା। ରାଜକୁମାର ପୁଣି ପଚାରିଲେ, ତମେ ଏଠି କ'ଣ କରୁଛ? ତମେ ସକାଳେ ମୂର୍ତ୍ତି କାହିଁକି ପାଲଟି ଗଲା? ଶିବନ୍ୟା କିଛି କୁହନ୍ତେ ବାହାରୁ ଏକ ଆବାଜ ଆସିଲା, ନାଗମଣି। ରାଜକୁମାର ଚମକି ପଡ଼ିଲେ। ଦେଖିଲେ ଏକ ସାଧୁ ବାବା ଏବଂ ଶିବନ୍ୟା ତାଙ୍କୁ ଦେଖି ପ୍ରଣାମ କରୁଛି। ସେ କିଛି ବୁଝିପାରିଲେ ନାହିଁ। ଏହା ତାଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଦେଲା। କ'ଣ ଥିଲା ସେଇ ନାଗମଣିର ରହସ୍ୟ? କାହିଁକି ଶିବନ୍ୟା ସକାଳ ହେଲେ ପଥର ପାଲଟି ଯାଉଥିଲା ଏବଂ ସେ ସାଧୁ ବାବା କିଏ? ସେଦିନ ରାତିରେ ସେ କାହିଁକି ଆସିଥିଲେ? ଏହିସବୁ ଜାଣିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ସହ ଜଡ଼ିତ ହୋଇ ରହିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହିଲୁ, ନମସ୍କାର।